ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେତେ କାମ ଥାଉ ନା କାହିଁକି ବହୁତ ପ୍ରେସର ପଡ଼େ, ଏମିତି ଛୋଟ ମୋଟ ପାର୍ଟିଟା ହେଲେ ମାଇଣ୍ଡଟା ଫ୍ରି ଲାଗେ। ଜୀବନରେ ସବୁଦିନେ ଏମିତି ସୁଖ ଆସିବାର ନିହାତି ଦରକାର। ସୁଶୀଲ ବାବୁ ତ ଆମର ପୁରା ବସିକି ମୋବାଇଲ ଖାଇବେ କ'ଣ, ମୋବାଇଲ ଦେଖିକି ସେ ତାଙ୍କ ପେଟ ପଡ଼ିଯାଉଛି ଆଉ। ଆମେ ତ କ୍ରିକେଟ ଖେଳ ଦେଖିକି ଖାଇବା ଭାଇ ଖାଇଲୁଣି। ଫାଷ୍ଟ ଆମେ ସୁପ୍ ପିଇ ସାରିଲା ପରେ ଦେଖିବା ଆଉ କ'ଣ ତାପରେ ମଗା ହେଇଛି ସେଇଟା ଖାଇବେ ଆଉ। ଦିବ୍ୟ ସାର୍ କ'ଣ ମୋ ସେ LCD କି ଆଗ ଦେଖୁଛନ୍ତି। ମୁଁ ଡାକିଲା ପରେ ମୋ ସେ ପୁଣି ଦେଖିବେ, ମୋ ଟ୍ୟାବ୍ରେ ଦେଖିବେ ଏବେ ଖେଳ। ଏମିତି ତ ଖୁସି ଚାଲେ ଆଉ। ତାରାକାନ୍ତ କ'ଣ ଅନଉଛି, ସେ ମନେ ମନେ ଖାଲି କହିକି ବୁଲୁଛି। ଆଉ କ'ଣ ଆସିବ ବୋଲି ଭାବୁଛି। ମୋବାଇଲ ଦେଖୁଛନ୍ତି, କ'ଣ ଖାଇବେ ମାନେ। ଯାହା ହଉ ଇଣ୍ଡିଆ ତ ଜିତିଲା ପରେ ଭାରି ଖୁସି ଲାଗେ। ତାପରେ ମଗେଇବା କ'ଣ, ସେ ପନିର ଖାଉଛି ରେ, ପନିରକୁ ସସ୍ ବାଟେ ସେ ଖାଉଛି। ସେ ସାଧା ବାଲା ନା, ଆଜି ପନିରକୁ ସସ୍ ବାଟେ ଖାଉଛି। मोटे कलु ना हाथ रखा रे ETF टे कर दो कि म्यूचुअल फंड कर दो से एक्टिव नहीं कर ମୁଁ ଏବେ ମୋତେ କଣ୍ଟାକ୍ଟ କ'ଣ କରିବ ଦେଇଦେଇଛି ହଁ ସେମିତି ଦେଇଛି ପିକଅପ୍ ଲଗିନ୍ ରହିଛି ସେଇ ସବୁ। କ୍ରିକେଟ ଖେଳ ଦେଖା ଚାଲିଛି, ଏଠି ଦିନ ଖା ଚାଲିଛି। ଏନ୍ଜୟ ମୋମେଣ୍ଟରେ ଆଉ କୋଉଠି ମିଳିବନି। ଓ ରେକର୍ଡିଂ କଲେ ତ କ'ଣ ଭୁଲ ଦେଖେଇଦେବେ ଜାଣିବେ। ଏଇଟା ରହିଯିବେ।